ହ୍ୟାଲୋ। ଆଜ୍ଞା ଆଜ୍ଞା ସାର୍, ମୁଁ ବିଜେଡି କଲ୍ ସେଣ୍ଟରରୁ କଥା ହଉଛି। ଆଜ୍ଞା, କୁହନ୍ତୁ। 4.5 କୋଟି ଓଡ଼ିଆ ନବୀନ ବାବୁଙ୍କ ପରିବାର, ଆପଣ ମଧ୍ୟ ନବୀନ ବାବୁଙ୍କ ପରିବାରର ସଦସ୍ୟ ଅଟନ୍ତି। ସାର୍, ଆପଣ ସରକାରଙ୍କ ଦ୍ୱାରା କୌଣସି ସୁବିଧାରେ ଉପକୃତ ହେଉଛନ୍ତି କି? ସବୁଥିରେ ଉପକୃତ ତ ହଉଛନ୍ତି ମତେ ସାୟଦ ଲାଗୁଛି ଘର ଲୋକ, କିନ୍ତୁ ମୁଁ ନୁହଁ। ଆଜ୍ଞା, ଆପଣଙ୍କର କିଛି ଅସୁବିଧା ଅଛି କି? ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ଆମକୁ ଜଣାଇ ପାରିବେ। ଆମେ ଆପଣଙ୍କ ଅସୁବିଧାକୁ ସୁବିଧାରେ ପରିଣତ କରିପାରିବୁ। ମ୍ୟାମ୍, ଗୋଟେ କଥା କହିବି, ଆପଣ ସତ କହୁଛନ୍ତି? ମାନେ ଯୋଉଟା କହିବି ସର୍ଟ ଆଉଟ୍ କରିପାରିବେ ସାଙ୍ଗେ ସାଙ୍ଗେ? ଆଜ୍ଞା ସାର୍, କହୁନାହାନ୍ତି। ତ ମ୍ୟାମ୍, ଗୋଟେ କଥା, ମାନେ ଆପଣ ଡାଇରେକ୍ଟ ନବୀନ ବାବୁ କଲ୍ କରେଇଛନ୍ତି ନା ଆପଣ ସେମିତି କରିଛନ୍ତି? ସାର୍, ଏଇଟା ପ୍ରାଇଭେଟ୍ ଅଛି। Private call? Sir, ଏଇଟା ପ୍ରାଇଭେଟ୍ ଅଛି ତ, ଏଇଟା ଆମେ ଆପଣଙ୍କୁ ଜଣାଇ ପାରିବୁନି। ଆଚ୍ଛା, ଏଇଟା ପ୍ରାଇଭେଟଟା? ଆଜ୍ଞା। ଗୋଟେ କଥା ମ୍ୟାଡ଼ାମ, ମନେ ରଖନ୍ତୁ, ଏଇଟା ଭାବନ୍ତୁ ଯେ ଗୋଟେ ଜିନିଷ ଯଦି ଆମକୁ କିଛି ଦେଇଥିବେ ତ ଦେଖନ୍ତୁ କଣଟା ଦଉଛନ୍ତି। ଗରିବ ଯୋଉମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ତ ମିଳୁନି। ତ ଯୋଉମାନଙ୍କୁ ହିତାଧିକାରୀ ନୁହଁ, ସେମାନଙ୍କୁ ସବୁ ମିଳୁଛି ଭଲ ଭଲ ଯୋଜନା। ସାର୍, ଆପଣଙ୍କର କିଛି ଯଦି ଅସୁବିଧା ଅଛନ୍ତି ସାର୍, ଆପଣ ଜଣାଇ ପାରିବେ ଆମକୁ। ବହୁତ ଅସୁବିଧା ମ୍ୟାଡ଼ାମ ଅଛି। ତ ଆପଣ ଆମକୁ ଜଣାଇ ପାରିବେ, ଆମେ ଆପଣଙ୍କ ଅସୁବିଧାକୁ ସୁବିଧାରେ ପରିଣତ କରିପାରିବୁ। ମ୍ୟାମ୍, ଗୋଟେ କଥା ମନେ ରଖନ୍ତୁ, ମୁଁ ଏବେକା କଥା କହୁଛି। ମୋର ବାବା ଚାଲିଗଲେ ଆଜି 6 ମାସ ହବ। ଠିକ ଅଛି? ଆଜ୍ଞା। ମୁଁ କହୁଛି, ମୁଁ ଲାଭ କୃତକୃତ ହେଇନି କାର୍ଡରୁ, ଯାହା ଉପକୃତ ହେଇନି। ଯୋଉଟା ମେଡିକାଲ ଖର୍ଚ୍ଚ ପ୍ରାଇଭେଟ ହେଲା, ସେଟା ମେଡିକାଲ ତରଫରୁ, କାର୍ଡ ତରଫରୁ ଖର୍ଚ୍ଚ ହେଇଗଲା। ହ୍ୟାଲୋ? ଆଜ୍ଞା ମ୍ୟାମ୍। ମୁଁ ସେଇଟା ମ୍ୟାଡ଼ାମ କହୁଛି, ଏଇ ଯୋଉଟା ଆପଣ ଯୋଉଟା କହିଲେ ନବୀନ ବାବୁଙ୍କ ତରଫରୁ କଲଟା, ତ ଦେଖନ୍ତୁ, ଗୋଟେ ଲୋକଙ୍କର ଯୋଉଟାଙ୍କର ଜିନିଷଟା ନା, ମୋ କଥା କହୁଛି ଆଜ୍ଞା, ମୋ ବାବାଙ୍କ କଥା କହୁଛି। ଖାସ କରିକି ମୋ ବାବାଙ୍କର ବାବା ହିଁ ନାହାନ୍ତି ମୋର, ତ ମାଙ୍କୁ ଯୋଉଟା ଦରକାର ସେସବୁ ତ ମିଳିବା ଦରକାର। ପରିବାର ଜନ କଲ୍ୟାଣ ଗୋଟେ ସେବା ଅଛି, ଜାଣିଛନ୍ତି ମ୍ୟାମ୍? ଆଜ୍ଞା। ତ ଏବେ ଅନଲାଇନରେ ପକେଇବାକୁ ଗଲା ବେଳକୁ ସେମାନେ କହୁଛନ୍ତି କି ବେଶୀ ଦିନ ହେଇଗଲାଣି, ଆମେ ଅନଲାଇନ ନେବୁ ନା। ଅଫଲାଇନରେ ପକେଇଲା ବେଳକୁ ଯାଇକି ତମେ ଦୌଡ଼ିବାକୁ ପଡ଼ିବ, ତମ ଚପଲ ଘୋରି ହେଇଗଲେ ବି ଅଫଲାଇନରେ ନେବେନି। ତ କଣ ସଂସ୍ଥା କରୁଛନ୍ତି ଆପଣ? ସାର୍, ମୁଁ ଆପଣଙ୍କ କମ୍ପ୍ଲେନକୁ ନୋଟ୍ କଲି। ସାର୍, ମୁଁ ଆମ ଉପର ଅଫିସଟା ନେଇକି ପହଞ୍ଚୁଛି ଆପଣଙ୍କ କମ୍ପ୍ଲେନ। ଆମେ ଚେଷ୍ଟା କରିବୁ ଆପଣଙ୍କ ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ। ତାପରେ ମ୍ୟାମ୍, ଆଉ ଗୋଟେ କଥା, ଏଟା ତ ଯାହା ଯେମିତି ହେଇଗଲା ଠିକ ଅଛି। ତ ଗୋଟେ କଥା ମ୍ୟାମ୍, ଗୋଟେ ସାମାନ୍ୟ ଗୋଟେ ଗରିବ ଲୋକଟା ଯିଏ ଅଛି ନା, ଯୋଉଟା ପ୍ରକୃତରେ ମାନେ ମୁଁ ସମିତି କଥା, ଏଟା ମୋ କଥା ନୁହଁ, ସମିତି କଥା। ପ୍ରକୃତରେ ଯୋଉମାନେ ଗରିବ ଅଛନ୍ତି, ତ ସେମାନଙ୍କ ପାଇଁ କିଛି କରାଯାଉ। ତା ମାନେ ନୁହଁ ଯେ ଯିଏ ଶଳା ଅମ୍ବାନୀ ଅଛି, ତାରି ପଛରେ ହିଁ ତାକୁ ଆହୁରି ସହାୟତା କରାଯାଉ। ସାର୍, ଆମେ ଚେଷ୍ଟା କରୁଛୁ। ଚେଷ୍ଟା ଆପଣ ମାନେ କରୁଛନ୍ତି। ଆପଣ ଯୋଉ ମାନେ ଯୋଉ ରହିଲେ ନା, ଆମର ଯୋଉ ମାନେ ମାନେ ଆମ ଠାରୁ ଯେ ହାଇ ଲେଭେଲ ରହିଲେ, ଯେମିତି ଧରିନିଅ ସରପଞ୍ଚ, ମାନେ ଏମିତି କି କାଉନସିଲର, ଏସବୁ ଯୋଉମାନେ ରହିଗଲେ ନା ମଝିରେ, ବାସ୍ ତମ କତିକି ଆସିବା କହିଲେ ଯଦି ଗୋଟେ ଘର ପାଇଗଲା ନା, 20,000 ଟଙ୍କା ଦିଅ, ଆମେ ତମକୁ ଘର ଦେବୁ। ମାନେ କଣ ଏଠି ଲାଞ୍ଚ ଚାଲିଛି? ଯୋଉଟା ହିତାଧିକାରୀ କାମ ଯୋଉଟା ପଞ୍ଚାୟତକୁ ଆସୁଛି, ସେଇଟା କଣ ମାନେ ଯୋଉଟା ମିଡିଲ କ୍ଲାସ ଲୋକ କିମ୍ବା ଇଏ ଲୋକମାନେ କାମ କଲେ ସିନା, ଆମ ଗାଁ ଲୋକଟା ଗାଁରେ କାମ କଲେ ସିନା ତାକୁ ସରକାର ତରଫରୁ କ୍ଲବ ଘର ଆଇଲା। କ୍ଲବ ଘର କଲା କାଳେ କି ଆମ ଗାଁରେ ଲୋକ ଲେବର ଯେତେ ଜଣ ଅଛନ୍ତି ଗାଁରେ ଲାଗ, ମିସ୍ତ୍ରୀ ଯେତେ ଜଣ ଗାଁରେ ଲାଗ, ତ ସେସବୁ ନାହିଁ। ତ ଲେବର ସେ ଯୋଉ ପିଲାମାନେ କାମ ଯୋଉମାନେ ପାଉନାହାନ୍ତି କାମ, ଯୋଉ କହୁଛନ୍ତି ଆମେ ଏମିତି ଇ ଶ୍ରମ କାର୍ଡ ଯୋଉ କଲ, ସେ କୋଉ ଫାଇଦା ହଉଛି? କିଛି ଫାଇଦା ଅଛି ମ୍ୟାମ୍ ତା ଦେହରେ? କିଛି ବି କୁହନ୍ତୁ। ଆମେ ଇ ଶ୍ରମ କାର୍ଡ କରିବା ପାଇଁ ମାନେ କଣ ନା ଘଣ୍ଟା ଘଣ୍ଟା ଲାଇନରେ ଲାଗିକି, ଲାଇନରେ ଠିଆ ହେଇକି ଗରିବ ପିଲାମାନେ କରିଦେଲେ, କିନ୍ତୁ କାର୍ଡରେ କାହିଁ କିଛି ବି ନାହିଁ। ଆଜ୍ଞା ସାର୍, ଆମେ ଆପଣଙ୍କ ଅସୁବିଧାକୁ ବୁଝୁଛୁ। ସାର୍, ଆପଣଙ୍କ ଅସୁବିଧାକୁ ଆମେ ସୁବିଧା କରିବାକୁ ଚାହୁଁଛୁ, ହେଲା? କିଛି ବି ମ୍ୟାମ୍, ଦେଖନ୍ତୁ, ମୁଁ ଏଇ କହିଲି ନା, ଆପଣ ମାନେ କେବଳ ହିଁ ଭୋଟ ଅଛି ବୋଲି ଏଇଖିଣା ଫୋନ କରୁଛନ୍ତି କିମ୍ବା ପାଖକୁ ଆସିବେ, ହାତ ଯୋଡ଼ିବେ। ଭୋଟ ସରିଲା ପରେ ଗାଣ୍ଡରେ ନାତି ମାରିଦେବେ। ଆଜ୍ଞା ସାର୍, thank you sir.